ରାଧେ ରାଧେ, ଜୟ ଶ୍ରୀରାମ। ଆଗ ଭିଡ଼ିଓରେ ମୁଁ ଆଣିଥିଲି ରାମନବମୀରେ ଆମେ ମନ୍ଦିର ଆସିଥିଲୁ, ତ ମନ୍ଦିରରେ କ'ଣ କ'ଣ କରିଥିଲୁ କହୁଛି। ଠାକୁର ଦର୍ଶନ ପରେ ମନ୍ଦିରରେ ହିଁ ମୋ ସ୍କୁଲ ଆଉ କଲେଜ ସାଙ୍ଗମାନଙ୍କ ସହ ଦେଖା ହେଇଗଲା। ମୁଁ ଏପଟେ କଥା ହେଉଥିଲି ତ ମୋ ଅନ୍ୟ ସାଙ୍ଗ ମାନେ, ମୁଁ ଯାହା ସହ ଆସିଥିଲି, ସେମାନେ ମୋ ପାଖରେ ନଥିଲେ। ତ ମୁଁ ମନ୍ଦିର ପଛପଟେ ଦେଖିଲା ବେଳକୁ ସେମାନେ ସେଠାରେ ଫଟୋ ଉଠାଉଛନ୍ତି। ତାପରେ ଆମେ ମିଶିକି ଆସି ଯାଇଥିଲୁ ମନ୍ଦିର ବେଢ଼ାରେ ଅନ୍ୟ ଠାକୁରଙ୍କ ଦର୍ଶନ ପାଇଁ। ସେଠାରେ ପୁରୁଣା ରାମ ମନ୍ଦିର, ଦୁର୍ଗା ମନ୍ଦିର, ଶିବ ମନ୍ଦିର ଦର୍ଶନ କରିଥିଲୁ। ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ହେଉଛି ରାମଙ୍କର ସେତୁ ପଥର, ଯୋଉଟାକି ପାଣିରେ ଭାସୁଥିଲା। ତାପରେ ଆମେ ଆସି ଯାଇଥିଲୁ କୀର୍ତ୍ତନ ମଣ୍ଡପ ପାଖକୁ, କାରଣ କୀର୍ତ୍ତନ ଯେଉଁଠି ହୁଏ ସେଇଠି ମୋତେ ବହୁତ ଭଲ ଲାଗିଥାଏ। ତ ଆମେ ଏଇଠି ଆସି ଯାଇଥିଲୁ ଚାଟ୍ ଖାଇବାକୁ। ଚାଟ୍ ଖାଇସାରି ଆସି ଯାଇଥିଲୁ ମନ୍ଦିରରେ ପ୍ରସାଦ ଖାଇବାକୁ। ଯେତେ ଯାହା ଖାଅ ନା କାହିଁକି, ହେଲେ ମନ୍ଦିର ପ୍ରସାଦର ସ୍ୱାଦଟା ନା ଟିକେ ନିଆରା। ତାପରେ ମୋ ଭଉଣୀ କହିଥିଲା କି ଆଇସ୍କ୍ରିମ୍ ଖାଇବାକୁ, ତ ଆମେମାନେ ବି ଆସି ଆଇସ୍କ୍ରିମ୍ ଖାଇଥିଲୁ। ତ ଶେଷରେ ଘରକୁ ଆସିବା ପାଇଁ ବାହାରିଲୁ। ଆମେ ଯେତେବେଳେ ମନ୍ଦିରରେ ପହଞ୍ଚିଲୁ ନା, ସେତେବେଳେ ବହୁତ ଫାଙ୍କା ଥିଲା, ହେଲେ ଫେରିଲା ବେଳେ ବହୁତ ଭିଡ଼ ହୋଇଯାଇଛି, କାରଣ ଏଠାକୁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆପଣମାନେ ଏଠାକୁ ଆସିଛନ୍ତି କି ନାହିଁ, କମେଣ୍ଟ କରି ଜଣାଇବେ।